ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ପଣ୍ଡିତ ମଣ୍ଡଳୀ, ମହିଅସି ଗରିଅସି ଆର୍ଯ୍ୟ ବର୍ତ୍ତର ଆଦ୍ୟା ବନ୍ଦ୍ୟା ପୂଜା ମା ମାନେ ସମସ୍ତେ ଲକ୍ଷ୍ୟ କରିଥିବେ କଣ ପ୍ରମାଣ ଦେଲେ କହିଲେ ଆଜି କି ବିବାହ ବରିକି ହୋଇଛି ବିବାହ ବରିକି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାଷା ଜଗତରେ ଯିଏ ଜନକ ଆଜ୍ଞା, ଯିଏ ଭାଷା ଜଗତରେ କୋଣାର୍କ ସୃଷ୍ଟି କରିଛନ୍ତି, ସେ ପ୍ରମାଣ ଦେଲେ କହିଲେ ଭ୍ରାନ୍ତିମାନ ଅଳଙ୍କାର ଆପଣମାନଙ୍କୁ ଭ୍ରମ ଲାଗିପାରେ। ଯେଉଁଠି ପ୍ରାକୃତିକ ବସ୍ତୁକୁ ବିକ୍ଷିପ୍ତ କରି ବିଲିପ୍ତ କରି ଅପ୍ରାକୃତର ଗହଳ ବହଳ ଯେଉଁ ଜାଗାରେ ତଲ୍ଲୀନ କରାଯାଏ ବାବୁରେ ତାକୁ କୁହନ୍ତି ଭ୍ରାନ୍ତିମାନ ଅଳଙ୍କାର। କହିଲେ ଆଜି କି ବିବାହ ବରିକି ହୋଇଛି ବିବାହ ବରିକି, ଆଜ୍ଞା ଯୋଡ଼ିଏ ବିବାହ ବରି ଲେଖିଲେ। କହିଲେ ବିବାହ ବରି ଅର୍ଥ ରାତି, ବିବାହ ବରି ଅର୍ଥ ବିବାହ କରିବା। କହିଲେ କିଏ କାହାକୁ ବିବାହ କରୁଛି? ନାଇଁ ମାଧ ଶୁନ। କହିଲେ ମଲ୍ଲିମାଳ ଦେଇ ବିଧୁ କିରଣେ ବରି, କହିଲେ ମଲ୍ଲିମାଳ ଦେଇ ବିଧୁ କିରଣେ ବରି। ଏଠି ମଲ୍ଲିମାଳ ଚନ୍ଦ୍ର ରୂପକ ପୁରୁଷ, ଏଠି ଆଜ୍ଞା ଚନ୍ଦ୍ରଙ୍କର ଆଲୋକ ଦେଖିବା ପାଇଁ ଧଳା, ଆଜ୍ଞା ମଲ୍ଲି ଫୁଲ ଦେଖିବା ପାଇଁ ଧଳା। ତେଣୁ କବି ଏଠି ତୁଳନାତ୍ମକ ଭାବ ଆଣିଲେ, କହିଲେ ଚନ୍ଦ୍ରଙ୍କର କିରଣ ଏଠି ବିଚ୍ଛୁରିତ ହୋଇ ପଡିନାହିଁ, ଏଠି କଣ ପଡିଛି ନା ଏଠି ମଲ୍ଲି ଫୁଲ ସବୁ ବିଛା ଯାଇଛି। ତେଣୁ ଚନ୍ଦ୍ର ରୂପକ ପୁରୁଷ ଆଜ୍ଞା ମଲ୍ଲି ଫୁଲଟିଏ ଧରି କାହା ଗଳାରେ ଲମ୍ବେଇ ଦଉଛି ନା ଏ ବିଚିତ୍ର ସ୍ୱୟମ୍ବର। କହିଲା ସ୍ୱୟମ୍ବର ତ ସ୍ୱୟମ୍ବର, ମାଲ ବିଚିତ୍ର ସ୍ୱୟମ୍ବର କଣ? ଆପଣ ମାନେ ଜାଣିଥିବେ ଅନୁତାପ କରିଥିବେ ଅନୁଭବ କରିଥିବେ ଆଜ୍ଞା, ନାରୀଟିଏ ଫୁଲମାଳକୁ ଧରି ପୁରୁଷ ଗଳାରେ ଲମ୍ବେଇ ଦିଏ ବା ନିର୍ବାଚିତ କରେ, ନାରୀ ଆଗ ନିର୍ବାଚିତ କରେ। କିନ୍ତୁ ଏଠି ଚନ୍ଦ୍ର ରୂପକ ପୁରୁଷ ମଲ୍ଲିମାଳକୁ ଧରି ଏଠି ରାତି ରାଣୀକା ଗଳ ରାତି ନାୟିକା ଗଳାରେ ଲମ୍ବାଇ ଦଉଛି କି? ଏଠି ହେଲା ନାୟିକା କିଏ ନା ରାତି ଦେବୀ, ରାତିର ନାୟିକା ଗଳାରେ ଚନ୍ଦ୍ର ରୂପକ ପୁରୁଷ ମନେ ମନେ ନିର୍ବାଚିତ କରି କିରଣ ରୂପକ ମଲ୍ଲିମାଳକୁ ଧରି ଲମ୍ବେଇ ଦଉଛି କି? କହିଲେ ଇଏ ହଉଛି ବିଚିତ୍ର ସ୍ୱୟମ୍ବର। ଆପଣ ମାନେ ଶୁଣିଥିବେ କଣ ଶୁଣିଥିବେ ନା ନାରୀ ଆଗେ ପୁରୁଷ ଗଳାରେ ମାଳ ଲମ୍ବାଏ, କିନ୍ତୁ ଏଠି ଚନ୍ଦ୍ର ରୂପକ ପୁରୁଷ ଆଗେ ନାରୀକୁ ନିର୍ବାଚିତ କରି ତା ଗଳାରେ ମାଳଟି ଲମ୍ବେଇ ଦେଲା। ଏଇଟା କେମିତି ନା ଆପଣ ମାନଙ୍କର ଦିଟା ଅଳଙ୍କାର ଗୋଟିଏ ଶବ୍ଦରେ ପାଇପାରିବେ, କେମିତି କହିଲେ ଆଜ୍ଞା ରବି କରେ ମହି ମହିଳା, ରବି ଅର୍ଥ ସୂର୍ଯ୍ୟ, କର ଅର୍ଥ କିରଣ, ମହିଳା ଅର୍ଥ ପୃଥିବୀ ରୂପକ ବିଶ୍ୱଜନନୀ ମା। ଆଜ୍ଞା ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିରେ ତାତି ଯାଉଥିଲା ବେଳେ ଚନ୍ଦ୍ର ରୂପକ ପୁରୁଷ ଆଜି ତାକୁ ଶୀତଳ କଲେ, କେମିତି ଶୀତଳ କଲେ ନା ଚନ୍ଦ୍ର ଚନ୍ଦନ ରୋଲପନ ମଧ୍ୟତେ, ଆଜ୍ଞା ଚନ୍ଦନ ଦେଖିବା ପାଇଁ ଧଳା, ଆଜ୍ଞା ଚନ୍ଦନକୁ ଲେପିଦେଲେ ମସ୍ତକରେ ଥଣ୍ଡା ଲାଗେ, ଆଜ୍ଞା ଚନ୍ଦ୍ରଙ୍କର କିରଣ ଏଠି ପଡିନି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ। କହିଲେ ଏଠି କଣ ନା ପୃଥିବୀ ରୂପିଣୀ ବିଶ୍ୱଜନନୀ ମା ସୂର୍ଯ୍ୟଙ୍କର କିରଣରେ ତାତି ଯାଉଥିଲା ବେଳେ ଚନ୍ଦ୍ର ରୂପକ ପୁରୁଷ ଚନ୍ଦନକୁ ଲେପି ଦେଇଛନ୍ତି କି? କହିଲେ ଏ ହଉଛି ସିନା ସେଇ ଚାନ୍ଦିନୀ ରାତି, ଏ ହଉଛି ସିନା ସେଇ ପୁନେଇର ତିଥି, ଆମ ଓଡ଼ିଆ ଆମ ସାହିତ୍ୟ ଆମ କବି ପ୍ରମାଣ ଦେଲେ। ଆଜ୍ଞା ଅଭିମନୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ସିଏ କହିଲେ ହା ସମର୍ଥନ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ, କହିଲେ କେମିତି ପୁନେଇ ତିଥି ଆସିଛି, ଖାଲି ସେତିକି ଧଳା ଅଛି ନା ଆଉ କଣ ଧଳା ଅଛି? କେମିତି ପ୍ରମାଣ ଦେଲେ, କଣ ପ୍ରମାଣ ଦେଲେ? କହିଲେ ଶିବା ଖୋଜ ତିଜେ ଭୀମା, ସେଇ ରାଗ ଚକ୍ଷୀରେ କଣ ପ୍ରମାଣ ଦେଲେ? କହିଲେ ଶିବା ଖୋଜନ୍ତି ଯେ ଭୀମା, ଆରେ ଅଛି କି ନାହାନ୍ତି ଭ୍ରମ, ଆରେ ଶିବା ଖୋଜ।
ଅଭିମନୁ ସାମନ୍ତ ସିଂହାର ପ୍ରମାଣ ଦେଲେ ହେ ମୋର ପଣ୍ଡିତ ମହୋଦୟ ହେ ମୋର ସନ୍ଥ ସମାଜ ଆଜି କହିଲେ ଶିବା ଖୋଜନ୍ତି ଯେ ଭୀମ ଅଛି କି ନାହାନ୍ତି ଭ୍ରମ ଆଜ୍ଞା ଭୀମ ଖୋଜନ୍ତି ଶିବାକୁ ଜଟା ଫିଟାଇ ଶିବା ବୋଲନ୍ତେ ଆକାରନ୍ତେ ଶ୍ରୀଲିଙ୍ଗ ଶିବା ବୋଲନ୍ତେ ପାର୍ବତୀ ଆଜ୍ଞା ପାର୍ବତୀ ଖୋଜୁଛନ୍ତି କୈଳାସ କନ୍ଦରରେ ଆଜ୍ଞା ଦେବଦେବ ମହାଦେବ ବସିଛନ୍ତି ଖୋଜୁଛନ୍ତି ଆଜି ପାଉନାହାନ୍ତି କବି ଅଭିମନୁ ସାମନ୍ତ ସିଂହର ପ୍ରମାଣ ଦେଲେ କାହିଁକି ପାଉନାହାନ୍ତି ନା ଚନ୍ଦ୍ରଙ୍କର କିରଣ ହଉଛି ଧଳା ଆଜ୍ଞା ଦେବଦେବଙ୍କ ମହାଦେବଙ୍କର ଶରୀର ହେଉଛି ଧଳା ଏକରେ ଶୁକ୍ଳ ବର୍ଣ୍ଣ ଶ୍ୱେତୋ ବର୍ଣ୍ଣ ଏ ମନ୍ତ୍ରରେ ବିଭୂତି ବିଲୋପନ ହୋଇଛି ତେଣୁ ଆଜ୍ଞା ପାର୍ବତୀ ଖୋଜି ଖୋଜି ପାଉନାହାନ୍ତି କାହିଁକି ନା ଚନ୍ଦ୍ର ଆଲୋକ ଧଳା ଦେବଦେବ ମହାଦେବଙ୍କର ଶରୀର ହଉଛି ଧଳା ତେଣୁ ଖୋଜୁଛନ୍ତି ଭ୍ରମରେ ପାଉନାହାନ୍ତି ସେଇଠି ବସିଛନ୍ତି ହେଲେ ପାଉନାହାନ୍ତି ସେତିକି ନୁହେଁ ଆଜ୍ଞା ଅଭିମନୁ ସାମନ୍ତ ସିଂହାର ପ୍ରମାଣ ଦେଲେ କଣ ପ୍ରମାଣ ଦେଲେ କହିଲେ ଆଜ୍ଞା ଭୀମା ଖୋଜନ୍ତି ଶିବାକୁ ଜଟା ଫିଟାଇ ଆଜ୍ଞା ଦେବଦେବ ମହାଦେବଙ୍କ ମସ୍ତକରେ ଅଛନ୍ତି ଗଙ୍ଗା ଗଙ୍ଗାଙ୍କର ବସ୍ତ୍ର ହଉଛି ଶୁକ୍ଳ ବସ୍ତ୍ର ସିଏ ମଧ୍ୟ ଦେଖିବା ପାଇଁ ସେ ଶୁକ୍ଳ ଶ୍ୱେତବର୍ଣ୍ଣ ଆଜ୍ଞା ଶିବ ଖୋଜୁଛନ୍ତି ମୋ ମସ୍ତକରେ ଗଙ୍ଗା ଥିଲେ କୁଆଡେ ଗଲେ କି ତାକୁ ପାଉନାହାନ୍ତି କେମିତି ଆଜି ପ୍ରମାଣ ଦଉଛନ୍ତି କବି ଗଙ୍ଗାକୁ ଖୋଜୁଛନ୍ତି ଆଜି ପାଉନାହାନ୍ତି କାହିଁକି ନା ଚନ୍ଦ୍ର କିରଣ ଦେଖିବା ପାଇଁ ଧଳା ଗଙ୍ଗା ହଉଛନ୍ତି ଦେଖିବା ପାଇଁ ଧଳା ଖୋଜି ପାଉନାହାନ୍ତି ବୋଲେ ସେତିକି ନୁହେଁ କୁସୁମବର୍ତ୍ତୀ ବର୍ତ୍ତନ୍ତି ଅଦୃଷ୍ଟ ରଜାରମତୀ ଆଜ୍ଞା ଦେଖିବେ ରାତିରେ ଯେତିକି ଫୁଲ ଫୁଟେ ସବୁ ଧଳା ଫୁଲ ଫୁଟେ ଆଜ୍ଞା ସମସ୍ତେ ଗଛରେ ସିନା ଫୁଲ ଫୁଟିଥାଏ ଲତା ଗର୍ଭରେ ଫୁଲ ଥିଲା ବେଳେ ଲତା ମାନେ ଚାହୁଁଛନ୍ତି ଆମ ଗର୍ଭରେ ଫୁଲ ନାହିଁ କାହିଁକି ଫୁଲ ନାହିଁ ଆମ ଲତାରେ ଆଜ୍ଞା ଚନ୍ଦ୍ର କିରଣ ଧଳା ଫୁଲ ଫୁଟିଛି ଧଳା ଫୁଲ ଅଛି ହେଲେ ଭ୍ରାନ୍ତିରେ ଖୋଜୁଛନ୍ତି ପାଉନାହାନ୍ତି କହିଲେ ସେତିକି ନୁହେଁ ଆଜ୍ଞା ଲଜ୍ଜା ହାରାବତୀ ମତି ଲଜ୍ଜାକୁ ପାଇ ଆଜ୍ଞା ଗରିବ ସ୍ତ୍ରୀଲୋକଟିଏ ସେଦିନ ତା ସ୍ୱାମୀ ପାଖରେ ଯେ ମୁଣ୍ଡ ବାଡେଇ କାନ୍ଦିଛି କହିଲେ ସମସ୍ତେ ପିନ୍ଧିଲେ ହାର ସମସ୍ତେ ପିନ୍ଧିଲେ ହୀରା ନୀଳା ମତି ମାଣିକ ମୋ ପାଇଁ ଟିକେ କିଛି ନାହିଁ ସେଦିନ କହିଲେ ଆଉ ଚନ୍ଦ୍ରଙ୍କର ଆଲୋକ ପଡିଛି ଆଉ ଘରେ କଣ ଖାଇବା ମତେ ବାହାରେ ଦିଟା ଖାଇବାକୁ ଦିଏ ବାହାରେ ଖାଇ ବସିଲା ବେଳେ ଆଜ୍ଞା ବେକକୁ ଅନେଇ ଦେଲା କହିଲେ ଆର ଭାଇ କେତେ କଷ୍ଟରେ ଆଣି ଦେଇଥିଲି ତତେ ଯୋଉ ହାର ସେ ହାର ଦେଲୁ କାହାକୁ କିନ୍ତୁ ଆଜ୍ଞା ଦେଖୁଛନ୍ତି ହାର ନାହିଁ କାହିଁକି ନାହିଁ ଆଜ୍ଞା ମୋତି ହାର ଦେଖିବା ପାଇଁ ଧଳା ଚନ୍ଦ୍ର ଆଲୋକ ଧଳା ଇଏ ମିଶି ଯାଇଥିବାରୁ ଆଜ୍ଞା ଦେଖିପାରୁନାହାନ୍ତି ଆଙ୍କ ଭିତରେ ବିଭୋଳ ସୃଷ୍ଟି ହଉଛି ଯେତେବେଳେ ହାତ ମାରି ଦିଅନ୍ତେ ବେକେରେ ମୁଣ୍ଡ
मो मुंडा छो मुंडा छै मु कहू छी मु आकर का सब संपर्क रखिबी ए हालो तामु को ना ब करे कि भलो पाई कि बा हेतली तेसर मते ए अपमान तो ना इला तू हारो कोन को लुको को हारो बाबा को बेकर अछि ए रो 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 ये हालो गाइलु ये हालो को किंतु झगड़ा लगे कहीं चंद्र आलोक धला मोती हार देखा धला हे मोर गुणग्राही विवेकी महोदय ये चांदनी राति रे पुण्य तिथि रे आज माँ झी दि जन बसी बेले गोटे पर गोटे प्रश्न आज झी पचार उत्तर दे खाली कौन नील आकाश सुंदर ये वृक्ष तरु तृण जीव लता समस्ते सुंदर कहला केमी सुंदर आपण मानक मधुसूदन राव प्रमाण देले कले आकाश दिशे की सुंदर ये ईश्वर रचना करमा पवन बहुत पवन रही जनकर आज्ञा बहुत से नुह लमा जानी लमा अग्नि आदेश से उताप शक्ति दान कर जानी से किए लो मा कहला लो बयानी जड़े ये सृष्टि की तैयारी तहारी आज्ञा रे समस्ते आज चालू चलुचार हाथ लौटे सृष्टि लौटव माइ दुनिया भितर जड़े करे चारिधाम जे करुग जे कर पंचम स्वर जे कर पंच मन जे कर पंच आत्मा जे कर पंच ज्ञान जे कर पंच प्राण जे ओइरी जे सप्त धातु सप्त वर्ण सप्त ऋषि सप्त तिथि माल ये सब तैयारी जनक माल से जड़े किए से आज तीन वर्ष रही पचार जे तैयारी कला सी किए से आज झी आज पचार उत्तर दौर कहला भाई जहा से किए से कहला जे सृष्टि को तैयारी कर लमा तार महिमा को सुमरण कर सुमरण कले कौन हेबो ना ये सारा सृष्टि की जणे तैयारी करिछि से किए तैयारी करिछि झिया आदि कांदी कांदी धूली रे गड़ी गला पहला मां भलो कथा कहिलु जे ये सृष्टि की तैयारी करिछि जो कारीगर तैयारी करिछि जो मिस्त्री तैयारी करिछि जो इंजीनियर तैयारी करिछि मोर सेई लोक दरकार कहला मा जे सारा सृष्टि को तैयारी कला से केड़े सुंदर हो मते सेई लोक दिए जदि सेई लोक दबु तो भलो कथा न देले आज ये अंधार राति रे ये छात ऊपर एमती बसी बसी रहिबी आज्ञा झीओ कांदी कांदी धूली रे गड़ुची मां कहला तीन वर्ष रो पिला आपण मानको आश्चर्य लागि पारे झूली रे गड़ुची कोन करिवो मां मां हे देखेला कहला अरे पागली कहला उठिल उठिल हे देख देख ए देखु छे ते केते बड़ आलू दीदी केते बड़ लाइट जळुची चिंता करंतु जणे तीन वर्ष रा पिला ठीक रे पड़ु न थबो
କଥା ଠିକ ରେ କହିପାରୁନଥବ, ଏତେ କଥା ତା ମୁଣ୍ଡକୁ ଆଇଲା ଯେ ମା କୁ ପଚାରିଲା। ଆପଣ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଏଇ କଥା ଯେ ପାଲା ଭୁଲଉଛି, ତିନି ବର୍ଷର ପିଲା ସେ ଆଜି ତା ମା କୁ ପଚାରିଲା। ତିନି ବର୍ଷର ପିଲାର ଧୀ ଶକ୍ତି ଆସିବ, ସ୍ମରଣ ଶକ୍ତି ଆସିବ, ସେ ପଚାରିବ ଅଛି କିନ୍ତୁ ଆମେ ଜାଣିପାରୁନେ କେମିତି ଅଛି। ଆଜି ମା ଦେଖଉଛି, ଝିଅ ବୁଝୁଛି, ବୁଝିଲା ପରେ ମା ବୁଝଉଛି କହିଲା କେମିତିଆ ମନକୁ ଟିକେ ବୁଝେଇ ଦେଲେ ମୁଁ ପୁଣି ଆଗେ ଆଗକୁ ଯିବି। କହିଲା ଭାଇ ଏ ଲାଇଟ ଜଳୁଛି, ଏ କି ଲାଇଟ ନା ରାଜଦାଣ୍ଡେ ଚହଳ ଏ ଜନତାର ଗହଳ ରାଜଦାଣ୍ଡେ ଚହଳ ଜନତାର ଗହଳ କେ କାହିଁ କରୁଛନ୍ତି ଗୋଳ ରାଜସ୍ଥାନର ଚୌକରି ଗ୍ରାମରେ ଜନ୍ମଲାଭ କରିଥିବା ମହି ଅଛି ଗରି ଅଛି ଭକ୍ତ ପ୍ରବୀଣା, ସେ ହେଉଛନ୍ତି ମୀରାବାଇ। ତାଙ୍କର ପିତାଙ୍କର ନାମ ହଉଛି ରତନ ସିଂ, ମାଙ୍କର ନାମ ହଉଛି ନୀରାବତୀ। ଆଜ୍ଞା ସେ ଝିଅ ହଉଛି କିଏ ନା ମୀରାବାଇ, ତିନି ବର୍ଷର ପିଲା ଆଜି ମା ପାଖରେ ଓଳି କରୁଛି। କହିଲା ମା ଇଏ ସାରା ସୃଷ୍ଟିଟାକୁ ଯିଏ ତିଆରି କରିଛି ମୋର ସେଇ ଲୋକ ଦରକାର। ମା ଆଜି ଭୁଲେଇ ଦେଲା ଝିଅକୁ, କହିଲା ଲୋ ଭାଇ ଏ ଦେଖିଲୁ ରାଜଧାନରେ ଆଜି ଗହଳ ଚହଳ ଶୁଭୁଛି। କାହିଁକି ଗହଳ ଚହଳ ଶୁଭୁଛି ଜାଣିଛୁ, ଇଏ ନୃତ୍ୟକାରୀ ମାନେ ନୃତ୍ୟ କରୁଛନ୍ତି, ଆଉ ବାଦ୍ୟକାରୀ ମାନେ ବାଦ୍ୟ ବଜାଉଛନ୍ତି, ଇଏ ସଙ୍ଗୀତ ମାନେ ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି, ଇଏ ଜନତାର ଗହଳ ଆଜି ଦାଣ୍ଡ ରାଜଦାଣ୍ଡରେ। ଆଲୋ ମା କାହିଁକି ଲୋ ନା ବର ଆସୁଛି ବର। କହିଲା ମା ବର ଆସୁଛି, ଆରେ ବର ଆସୁଛି କନ୍ୟା ସହିତ ବିବାହର ହବ, ବାହାଘର ହବ, ବିବାହର ହେଇ ସାରିଲା ପରେ ବର ତାର କନ୍ୟାକୁ ନେଇ ତାଙ୍କ ଘରକୁ ଚାଲିଯିବ। ଭଲ ଆଶ୍ଚର୍ଯ୍ୟ ଝିଅଟିଏ ଇଏ, ଆରେ ତାପରେ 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 ପଚାରୁଛି, ଆରେ ତାପରେ କଣ ହବ, ଆରେ ଯେତେବେଳେ ବର ଘରେ କନ୍ୟା ରହିବ ଆମର ସଂସ୍କୃତି ଆମର ଐତିହ୍ୟ ଆମ ଭାରତ ବର୍ଷର ସମ୍ବିଧାନ, ଜଣେ ନାରୀ ଯେତେବେଳେ ଶାଶୁ ଘରେ ଯାଏ ପହଞ୍ଚି ଯାଏ ସେ ଶାଶୁ ଶ୍ୱଶୁରଙ୍କ ସେବା କରେ, ବରର ସେବା କରେ, କଲେ କଣ ହବ ନା ମାଲ ବୈକୁଣ୍ଠରେ ସିଏ ବସିବ ଲୋ ମା। କାନ୍ଦି କାନ୍ଦି ଆଜି ଜିଦି ଧରିଲା, କହିଲା ମା ମୋତେ ସେଇ ବର ଦିଏ, ମୁଁ ତାର ସେବା କରିବି, ମୁଁ ତାକୁ ପୂଜା କରିବି, ତା ଚରଣରେ ଭକ୍ତି କରି ଆଜି ବୈକୁଣ୍ଠରେ ବାସ କରିବି। କହିଲେ ଭାଇ ଆଣିଲୋ ଆଲୋ ପାଗଳୀ, ଆମ ସଂସ୍କୃତିର ସମ୍ବିଧାନ ଜାଣିଛୁ, ହିନ୍ଦୁ ସଂସ୍କୃତିର ସମ୍ବିଧାନ
ତୁ ଜଣେ ନାରୀ ହବୁ ଲୋ ମା, ତତେ ସେଇଭଳି କଷ୍ଟ ଦୁଃଖ ସହିବାକୁ ପଡିବ ନା କି କଷ୍ଟ ଲୋ ମା? ଆଜି ଝିଅ ପୁଣି ପଚାରୁଛି, କହିଲା ମା ଯଦି ମୁଁ ବର ପାଏ, ବରକୁ ପାଇଲା ପରେ ମୁଁ କଣ କରିବି? ନା ଶୁଣ, ନାରୀ କବି ଅପର୍ଣ୍ଣା ଦେବୀ ଆଜି ମା ଝିଅକୁ କହୁଛି, ଝିଅ ଆଜି କାନ ଦେଇ ଶୁଣୁଛି, 3 ବର୍ଷର ପିଲା ଆଜି ଶୁଣୁଛି, ଆପଣ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କହିଲା ମା କହ ଆମ ସଂସ୍କୃତିର ସମ୍ବିଧାନ କଥା ଆଜି ମୁଁ ଶୁଣିବି। ନା ଶୁଣ ଲୋ ମା, କହିଲା ନାରୀର କର୍ତ୍ତବ୍ୟ ଇଏ ବସୁମତୀ ପ୍ରାୟ, ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ, ସମସ୍ତ କଷ୍ଟର ସହି ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ। ନାରୀର କର୍ତ୍ତବ୍ୟ କଣ? ନା ବସୁମତୀ ଭଳି ସହ୍ୟ କରିବ। ଖାଲି ଲୋ ମା ଶଙ୍ଖାଟିଏ ନାଇ ସିନ୍ଦୁରଟିଏ ପିନ୍ଧି ଦେଲେ ମାରି ହେଇ ପଡିଲେ ହବନି ଲୋ ମା। କାହିଁକି ଲୋ ମା? ତୁମେ ହଉଛ ଗୋଟିଏ ଗୋଟିଏ କୁଳ ବଧୁ, କୁଳର ନିୟମକୁ ମାନିବାକୁ ପଡିବ। କେମିତି ଲୋ ମାନିବାକୁ ପଡିବ ଲୋ ମା? ଆମ ସଂସ୍କୃତି, ଆମର ସଭ୍ୟତା, ଆମେ ହଉଛୁ ଓଡ଼ିଆ ଘରର, ଆମେ ସମସ୍ତେ ଗୋଟିଏ ଗୋଟିଏ ନାରୀ କୁଳବଧୂ, ଆର୍ଯ୍ୟବର୍ତ୍ତର ଅର୍ଚ୍ଚନିଆ। ତେଣୁ ସେଥିପାଇଁ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାରୀର ନୀତିରେ ପ୍ରଥମ ଧାଡ଼ିରେ ଲୋ ମା ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? କହିଲେ ଲୋ ମା, କହିଲେ ଝିଅ ମୋର, ମା ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା, ପୁରୁଷ ଜନ ସାଧାରଣଙ୍କ ମଧ୍ୟରେ ଯେପରି ଏପରି ଗୋଟିଏ ଭାବ ସୃଷ୍ଟି କରେ ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତ ଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମୁଗ୍ଧ ହୋଇ ବୁଦ୍ଧ ହୋଇ ତୃପ୍ତ ହୋଇ ଉଦାର୍ଥ ହୋଇ କହିବେ ମା ମୋର, ଜନନୀ ମୋର, ତେବେ ସିନା ତୁମେ ନାରୀ, ତେବେ ସିନା ତୁମେ ଆର୍ଯ୍ୟବର୍ତ୍ତର ଅର୍ଚ୍ଚନିଆ, ତେବେ ସିନା ତୁମେ ମହିଅସି, ତେବେ ସିନା ତୁମେ ଗରିଅସି, ତେବେ ସିନା ତୁମେ ଗୃହଲକ୍ଷ୍ମୀ ଲୋ ମା। କେମିତି ହବ ଲୋ ମା? କରିବାକୁ ପଡିବ। ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।